ଭାରତୀୟ ସେନା ପାଇଁ ବୟସ ଏକ ଚିନ୍ତାଜନକ ବିଷୟ। ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତାଙ୍କ 1999 ମସିହାର ଆର୍ଟିକଲକୁ ନେଇ ଚର୍ଚ୍ଚା। ଡିଫେନ୍ସ ପ୍ଲାନିଂର ମୁଖ୍ୟ କଥା ଥିଲା ଫ୍ଲାଟ୍ ଏବଂ ଫାୟାର, ଟିଥ୍ ଏବଂ ଟେଲ୍ ମଧ୍ୟରେ ତାଳମେଳ। କିନ୍ତୁ ଆଜିର ଦିନରେ ଯଦି ଆମେ ସେନାର ବୟସ କଥା କହିବା, ତେବେ ଟିଥ୍ ଟୁ ଟେଲ୍ ରେସିଓରେ ବହୁତ ଦୁର୍ବଳ। ଆମର ସେନାକୁ ସବୁଠୁ ବୟସ୍କ ମଧ୍ୟରେ ଗଣାଯାଉଛି। ସଂକ୍ଷେପରେ କହିଲେ, ସେନାରେ ଏମିତି ଅଛନ୍ତି ଯେଉଁମାନେ ପୁରା ତାକତ ଲଗେଇ ଲଢ଼ିବାକୁ ତାଙ୍କ ବୟସ ବହୁତ ଅଧିକ ହୋଇଯାଇଛି, ଏବଂ ଆହୁରି ଏମିତି ବି ଅଛନ୍ତି ଯେଉଁମାନେ ଲଢ଼ନ୍ତି ନାହିଁ। ଜେନେରାଲଙ୍କ ପାଖରେ ଏକ ରେଡି ରେକନର ରହିଛି, ଯାହା ଅନୁସାରେ ସେନାର କ୍ଷମତା ଏବଂ ଲଢ଼ୁଥିବା ଡିଭିଜନର ସଂଖ୍ୟାକୁ ଡିଭାଇଡ୍ କରିବାକୁ ପଡ଼ିବ। ସେଥିରୁ ଗୋଟିଏ ଡିଭିଜନର ହାରାହାରି କ୍ଷମତାକୁ ଫେଡ଼ିବାକୁ ପଡ଼ିବ। ଯାହା ବଞ୍ଚିବ ତାକୁ ମୋଟାମୋଟି ଭାବେ ଫ୍ୟାଟ୍, ଅର୍ଥାତ୍ ନନ୍ ଫାଇଟିଂ ଏଲିମେଣ୍ଟ ପର୍ ଡିଭିଜନ କୁହାଯାଇଥାଏ। ଭାରତୀୟ ସେନା କ୍ଷେତ୍ରରେ 11 ଲକ୍ଷକୁ 41ରେ ଡିଭାଇଡ୍ କଲେ 26,829 ଡିଭିଜନ ଆସିଥାଏ। ଯଦି ଇଣ୍ଡିଆନ ଡିଭିଜନ 18,000 ହାରାହାରି କ୍ଷମତା ଫେଡ଼ିବା, ତେବେ ଫ୍ୟାଟି ଏଲିମେଣ୍ଟ ସଂଖ୍ୟା ପ୍ରତ୍ୟେକ ଡିଭିଜନରେ 8,829 ରହିବ, ଯାହାକି ଚିନ୍ତାଜନକ। କାରଣ ପାକିସ୍ତାନରେ ଏହା 2,307 ହୋଇଥିବା ବେଳେ ଚୀନରେ ଏହା 1,000ରୁ ସାମାନ୍ୟ ଅଧିକ। ଇନଷ୍ଟିଚ୍ୟୁଟ୍ ଅଫ୍ ଡିଫେନ୍ସ ଷ୍ଟଡିଜ୍ ଆଣ୍ଡ ଆନାଲିସିସ୍ର ବିଶେଷଜ୍ଞଙ୍କ କହିବା ଅନୁସାରେ ଏମିତି ଧାରଣା ରହିଛି ଯେ ସେନାରେ 60,000ରୁ 1,00,000 ଲୋକ ସୁସ୍ଥ ଅଛନ୍ତି। କିନ୍ତୁ ସମସ୍ୟା କେବଳ ସଂଖ୍ୟା ନୁହେଁ, ବୟସରେ ରହିଛି। ଆଜି ବି ଅଧିକାଂଶ ସେନା ଯବାନଙ୍କ ବୟସ 30 ଉପରେ। ଅଫିସରଙ୍କୁ ପୂର୍ବ ଅପେକ୍ଷା ବହୁତ ବିଳମ୍ବରେ କମାଣ୍ଡର ପଦବୀ ମିଳୁଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଜଣେ କମାଣ୍ଡିଂ ଅଫିସରଙ୍କ ବୟସ 30ରୁ 40 ମଧ୍ୟରେ ହେବା ଉଚିତ, ଯେତେବେଳେ କି ଶାରୀରିକ ଏବଂ ମାନସିକ ଭାବେ ସେମାନେ ଫିଟ୍ ଥାନ୍ତି। ହେଲେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। କମାଣ୍ଡିଂ ଅଫିସର ଯେଉଁମାନେ କି କମ୍ବାଟ୍ ୱିଙ୍ଗର ପ୍ରମୁଖ ଉତ୍ସ, ପ୍ରଥମେ ସେମାନଙ୍କ ବୟସ 35ରୁ 38 ବର୍ଷ ମଧ୍ୟରେ ରହୁଥିଲା ବେଳେ ଆଜି ତାହା 45 ବର୍ଷ ପାଖାପାଖି ରହିଛି। ବୟସକୁ ନେଇ ପ୍ରକୃତ ସମସ୍ୟା 1963ରୁ 1967 ମଧ୍ୟରେ ଦେଖାଦେଇଥିଲା, ଯେତେବେଳେ 1965 ମସିହାର ଠିକ୍ ପୂର୍ବରୁ ସରକାର ଯବାନଙ୍କ କାର୍ଯ୍ୟକାଳ 7ରୁ 17 ବର୍ଷକୁ ବୃଦ୍ଧି କରିଥିଲେ। ଫଳସ୍ୱରୂପ ସେନା ଯବାନଙ୍କ ବୟସ ଅନୁପାତ ବି ବଢ଼ିଥିଲା। ଏମିତିକି 80 ଦଶକରେ ପ୍ରତିବର୍ଷ ସେନାନିବୃତ ସୈନିକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥିଲା। ଏହାସହ ସରକାରଙ୍କ ଉପରେ ପେନ୍ସନ୍ ବୋଝ ମଧ୍ୟ ବୃଦ୍ଧି ପାଇଥିଲା, ଯାହାକୁ ନେଇ ସେନାର ବରିଷ୍ଠ ଅଧିକାରୀ ଚିନ୍ତିତ ଥିଲେ। ଭାରତରେ ସେନାର ବୟସ ବଢ଼ୁଛି, ବର୍ତ୍ତମାନର ସ୍ଥିତିକୁ ନେଇ ସରକାରଙ୍କୁ କଡ଼ା ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କାରଣ ଯୁଦ୍ଧ ଲଢ଼ିବାକୁ କେବଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କଲେ ହେବ ନାହିଁ। ବାସ୍ତବରେ ମେସିନ୍ ଚଳାଇବା ପଛରେ ଜଣେ ମନୁଷ୍ୟର ମସ୍ତିଷ୍କ ହିଁ କାମ କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।